ବନ୍ଧୁଗଣ, ବାଲେଶ୍ୱର ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ସମସ୍ତ ତଥ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ଅନ୍ୟତମ। ଅନେକ ବର୍ଷ ତଳେ ହିନ୍ଦୁ ରାଜାମାନେ ବାଲେଶ୍ୱରକୁ ଶାସନ କରିବା ପରେ କ୍ରମେ ଆଫଗାନ, ମୋଗଲ, ମରାଠା ବଂଶୀୟ ରାଜାମାନେ ଶାସନ କଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଦଖଲ କରି ବାଲେଶ୍ୱରକୁ ଶାସନ କରିବାର କିଛି ବର୍ଷ ପରେ ତାକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲାରେ ପରିଣତ କଲେ। ବାଲେଶ୍ୱର ଜିଲ୍ଲାକୁ ଉତ୍ତର ପଟେ ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲା, ପୂର୍ବ ପଟେ ବଙ୍ଗୋପସାଗର, ଦକ୍ଷିଣରେ ଭଦ୍ରକ ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା, ପଶ୍ଚିମ ପାର୍ଶ୍ୱରେ କେନ୍ଦୁଝର ଜିଲ୍ଲା ଅବସ୍ଥିତ। ବହୁ ପୁରୁଣା ଏବଂ ଗୁରୁତ୍ୱପୂର୍ଣ୍ଣ ସହର ବାଲେଶ୍ୱର ନାମରୁ ହିଁ ବାଲେଶ୍ୱର ଜିଲ୍ଲାର ନାମକରଣ କରାଯାଇଛି। ବାଲେଶ୍ୱର ନାମ ପାର୍ସୀ ଶବ୍ଦ ବାଲା ଇ ସୋରରୁ ସ୍ୱୀକୃତିପ୍ରାପ୍ତ, ଯାହାର ଅର୍ଥ ହେଉଛି ସମୁଦ୍ରରେ ସହର। ଐତିହାସିକ କିମ୍ବଦନ୍ତୀ ଦର୍ଶାଏ ଯେ ସହରର ପ୍ରଭୁ ବାଣେଶ୍ୱର ବା ଶିବଙ୍କ ଅନୁଯାୟୀ ଏହି ସହରର ନାମକରଣ କରାଯାଇଛି। ବାଲେଶ୍ୱର ଜିଲ୍ଲାର କ୍ଷେତ୍ରଫଳ ହେଉଛି 3634 ବର୍ଗ କିଲୋମିଟର। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ବାଲେଶ୍ୱରର ଦୂରତା ହେଉଛି 214 କିଲୋମିଟର। ବାଲେଶ୍ୱର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 23,17,419 ଜଣ। ତନ୍ମଧ୍ୟରୁ ପୁରୁଷ ଜନସଂଖ୍ୟା 11,84,371 ଥିଲାବେଳେ ମହିଳାଙ୍କ ସଂଖ୍ୟା 11,33,048 ଅଟେ। ଏହି ଜିଲ୍ଲାଟି ବାଲେଶ୍ୱର ଏବଂ ନୀଳଗିରି ନାମକ ଦୁଇଟି ସବଡିଭିଜନକୁ ନେଇ ଗଠିତ। ଜିଲ୍ଲାର 12ଟି ବ୍ଲକ ପାଇଁ 12ଟି ତହସିଲ ରହିଛି। ସେଗୁଡ଼ିକ ହେଲା ବାହାନଗା, ବାଲେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର, ଖଇରା, ନୀଳଗିରି, ଔପଦା, ରେମୁଣା, ସିମୁଳିଆ ଏବଂ ସୋରୋ। ଏଥିମଧ୍ୟରୁ 3ଟି ଏନ୍ଏସି ସହର ହେଉଛି ଜଳେଶ୍ୱର, ସୋରୋ ଏବଂ ନୀଳଗିରି। ଜିଲ୍ଲାରେ 23ଟି ପୋଲିସ ଷ୍ଟେସନ, 289ଟି ଗ୍ରାମ ପଞ୍ଚାୟତ ଏବଂ 2952ଟି ଗାଁ ରହିଅଛି। ଜିଲ୍ଲାର ମୁଖ୍ୟ ସହର ବାଲେଶ୍ୱର ହେଉଛି ଏକ ପୌର ପରିଷଦ ଅଞ୍ଚଳ। ଜିଲ୍ଲାର ସାକ୍ଷରତା ହାର 71% ଅଟେ। ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କାଂସବାଂଶ, ହଂସକୁରା, ଜଳକା ଇତ୍ୟାଦି ନଦୀ ପ୍ରବାହିତ ହେଉଅଛି। ଏହି ଜିଲ୍ଲା ପଟୁ ମାଟି ଦ୍ୱାରା ଗଠିତ ହୋଇଥିବାରୁ ଏ ଅଞ୍ଚଳରେ ପ୍ରଚୁର ଧାନ ଫସଲ ହୋଇଥାଏ। ଏହି ଜିଲ୍ଲାର ପ୍ରଧାନ କୃଷି ହେଉଛି ଧାନ। ଧାନ ବ୍ୟତୀତ ଝୋଟ, ଚିନାବାଦାମ, ଆଳୁ ଓ ମୁଗ ଇତ୍ୟାଦି ମଧ୍ୟ ଚାଷ କରାଯାଇଥାଏ। ନୀଳଗିରି ପର୍ବତ ଓ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। ଏ ଅଞ୍ଚଳର ଘନ ଜଙ୍ଗଲରେ ଶାଳ ଓ ବାଉଁଶ ପ୍ରଚୁର ଥିଲା। ନୀଳଗିରି ଅଞ୍ଚଳରେ ଅନେକ ସୁନ୍ଦର ସୁନ୍ଦର ପଥର ବାସନ ତିଆରି ହୁଏ। ବାଲେଶ୍ୱର ଜିଲ୍ଲାର ଶିକ୍ଷାନୁଷ୍ଠାନ ମଧ୍ୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ଏବଂ 1815 ପ୍ରାଇମେରୀ ସ୍କୁଲ, 918 ୟୁପି ସ୍କୁଲ ଏବଂ 427 ହାଇସ୍କୁଲ, ଏଥିସହିତ 72ଟି କଲେଜ ରହିଛି। ବାଲେଶ୍ୱରର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ମଧ୍ୟରେ ଚନ୍ଦନେଶ୍ୱରର ଶୈବପୀଠ, ରାଇବଣିଆ ଦୁର୍ଗର ଧ୍ୱଂସାବଶେଷ, କୁପାରୀର ଶୂନ୍ୟ ମନ୍ଦିର, ଲଙ୍ଗଳେଶ୍ୱର ମନ୍ଦିର, ମଣିନାଗେଶ୍ୱର, ସଜନାଗଡ଼ର ଭୂଧାରଚଣ୍ଡୀ, ଶହୀଦ ବାଘାଯତୀନ ସ୍ମୃତିପୀଠ, ଚାନ୍ଦିପୁରର କ୍ଷେପଣାସ୍ତ୍ର ଘାଟି, ଅଯୋଧ୍ୟା, ଖଡ଼ିପଡ଼ା, ଭୈରବପୁର, ଜୟରାମପୁରରେ ଥିବା ବୌଦ୍ଧ କୀର୍ତ୍ତି, ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ଇତ୍ୟାଦି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରଠାରେ ଗୋଟିଏ ବେଳାଭୂମି ରହିଛି। ଏଠାରେ ସାମରିକ ବିଭାଗର କ୍ଷେପଣାସ୍ତ୍ର ଘାଟି ରହି ଆକାଶକୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଉଛି। ଏହି ଜିଲ୍ଲାର ବୁଢ଼ାବଳଙ୍ଗ ନଦୀ ମୁହାଣରେ ଏକ ପ୍ରକାର ବିଶ୍ୱ ବିରଳ ନୀଳ ରକ୍ତବାହୀ କଙ୍କଡ଼ା ଦେଖାଯାଆନ୍ତି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ସମ୍ପ୍ରତି ଶିଳ୍ପର ଅଗ୍ରଗତି ଘଟିଛି। ଶିଳ୍ପ କାରଖାନା ଗୁଡ଼ିକ ମଧ୍ୟରେ Ispat chrome limited, Kamatex tiles, lovely agro foods, coastal synthetics, eastern cylinder, Jai Kisan jute products, Safa marine industries, Emami paper mill, GMB ceramics ଇତ୍ୟାଦି ପ୍ରଧାନ। ଶିଳ୍ପ, କୃଷି, ମତ୍ସ୍ୟ ଓ ପର୍ଯ୍ୟଟନ ବାଲେଶ୍ୱର ଜିଲ୍ଲାର ଚାରୋଟି ପ୍ରମୁଖ ରାଜସ୍ୱ ଉତ୍ସ। ଏହି ଜିଲ୍ଲାରେ ଅନେକ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି। ସେମାନେ ହେଲେ ଅନ୍ନପୂର୍ଣ୍ଣା, ସତ୍ୟଭାମା, ରମାଦେବୀ, ମାଳତୀ ଦେବୀ, ମୁରଲୀଧର ପଣ୍ଡା, ହରେକୃଷ୍ଣ ମହତାବ, ଫକୀରମୋହନ ସେନାପତି, ବିଶ୍ୱନାଥ ହୋତା, ଉପେନ୍ଦ୍ରନାଥ ପଣ୍ଡା, ନନ୍ଦକିଶୋର ଦାସ, ଭୈରବ ଚନ୍ଦ୍ର ଦାସ ଓ ଅମ୍ବିକା ଦେବୀ। ଏହି ଜିଲ୍ଲାର କବି ଓ ଲେଖକଙ୍କ ମଧ୍ୟରେ ଫକୀରମୋହନ ସେନାପତି, ମଧୁସୂଦନ ରାଓ, କବିବର ରାଧାନାଥ ରାୟ, କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓ ଚନ୍ଦ୍ରମୋହନ ମହାରଣା ପ୍ରଭୃତି ପ୍ରଧାନ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।